କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଗୋବରା ଗ୍ରାମ ନୂଆ ଶିଆଳି ସାହିରେ ପାରିବାରିକ କଳହରୁ ଜଣେ ମଦ୍ୟପ ପୁଅକୁ ତାର ବାପା ଓ ସାନ ଭାଇ ଆଜକୁ 4 ଦିନ ତଳେ ହତ୍ୟା କରି ଘର ପଛପଟେ ଗାତ ଖୋଳି ପୋତିଦେବା ଘଟଣା ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକ ଜଣକ ହେଲେ ଶିଆଳି ସାହିର ନରେନ୍ଦ୍ର ଦେହୁରୀଙ୍କ ମଝିଆ ପୁଅ କୁନିଆ ଦେହୁରୀ, ବୟସ 26। ଆଜି ଗୁରୁଝାଟିଆ ପୋଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସଂକ୍ରାନ୍ତରେ କେସ୍ ନମ୍ବର 64/2020, ଆଇପିସି ଦଫା 302, 201/34 ରୁଜୁ କରି ହତ୍ୟାକାଣ୍ଡରେ ସମ୍ପୃକ୍ତ କୁନିଆର ବାପା ନରେନ୍ଦ୍ରକୁ ଥାନାରେ ଅଟକ ରଖାଯାଇଛି। ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରୁଥିବା ବେଳେ ଅନ୍ୟତମ ଅଭିଯୁକ୍ତ ନରେନ୍ଦ୍ରଙ୍କ ସାନ ପୁଅ ଚିଟୁଆ ଦେହୁରୀ ଫେରାର ଥିବା ଥାନା ଅଧିକାରୀ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି। ପୁଲିସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ହତ୍ୟାର ଶିକାର କୁନିଆ ଜଣେ ଅଭ୍ୟାସଗତ ନିଶାଡ଼ି। ଏହି କାରଣରୁ ତାର ସ୍ତ୍ରୀ ଗତ ବର୍ଷ ହେଲା ଘର ଛାଡ଼ି ତାର ବାପ ଘରେ ଅଛି। କୁନିଆ ସବୁବେଳେ ନିଶାସକ୍ତ ରହିଥିବାରୁ ତାର ପରିବାରରେ ସର୍ବଦା କଳହ ଲାଗି ରହୁଥିଲା। ଗତ ରବିବାର ରାତିରେ ଅନୁରୂପ ଭାବେ ପାରିବାରିକ କଳହ ଲାଗିବାରୁ ପୁନିଆ ସହିତ ତାର ବାପା ନରେନ୍ଦ୍ର ଏବଂ ସାନ ଭାଇ ଚିଟୁଆ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ଚିଟୁଆ ଏବଂ ତା ବାପା ନରେନ୍ଦ୍ର ଏକ ଟାଙ୍ଗିଆରେ ପୁନିଆକୁ ହାଣିଦେବା ସହିତ ଠେଙ୍ଗାରେ ପିଟି ପିଟି ମାରି ଦେଇଥିଲେ। କେହି ନ ଜାଣିବା ପୂର୍ବରୁ ଉଭୟ ବାପ ପୁଅ ମଝିଆ ପୁଅ ପୁନିଆର ମୃତ ଶବକୁ ଘର ପଛପଟେ ଗାତ ଖୋଳି ପୋତି ଦେଇଥିଲେ। ଏ ଘଟଣା ନେଇ ଆଜି ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିବା ପରେ ପୋତା ହୋଇଥିବା ଶବକୁ ଜବତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। କଟକରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା କ୍ରାନ୍ତି।